मो चैनल तरफ आपण मानक अभिनंदन। जय जगन्नाथ। वीडियो देखा पूर्व वीडियो को लाइक शेयर कमेंट्स करंतु सब्सक्राइब करी बेल आइकन को एमती दबाई दियंतु आगो को नुआ नुआ वीडियो देखंतु। বর্তমান কমিটির তরফରୁ সম্বোধন କରାଯିବ ତେବେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବାକୁ ରାଣୀ ପଣ୍ଡା ମହୋଦୟ ପ୍ଲିଜ୍ କମ୍ ଟୁ ଷ୍ଟେଜ୍ କମିଟି ତରଫରୁ ସମ୍ମାନ ବର୍ତ୍ତମାନ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି ସମ୍ବର୍ଦ୍ଧନା ଆରମ୍ଭ କରନ୍ତୁ। ଧନ୍ୟବାଦ ଦର୍ଶକ ବାବୁ। ତେଣୁ ସର୍ବୋପରି କମିଟିର କର୍ମକର୍ତ୍ତାମାନେ ଏତେ ସୁନ୍ଦର ଶୃଙ୍ଖଳିତ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଥିବା ସମସ୍ତ